ଏଭଳି କାର୍ଯ୍ୟକ୍ରମ ଆମର ଦିନଦୟାଲ ଯେଉଁ ଦିନଦୟାଲ ଉପାଧ୍ୟାୟ ଗ୍ରାମୀଣ ଜୀବିକା କୌଶଳ ଯୋଜନା ଏହି ଅନୁକୂଳରେ ଆମେ ଗ୍ରାମାଞ୍ଚଳରେ ପ୍ରତିଟି ଗ୍ରାମାଞ୍ଚଳରେ କିଭଳି ଯେଉଁ ପଞ୍ଚମ ଶ୍ରେଣୀରୁ ଉର୍ଦ୍ଧ୍ୱ ପାଠ ପଢ଼ୁଥିବା ବେକାରୀ ଯୁବକ ଯୁବକମାନଙ୍କୁ ନେଇ ଆମେ ତାଙ୍କୁ କିଭଳି ଦକ୍ଷତାରେ ବିକାଶ କରିବା ଏବଂ ସେମାନଙ୍କୁ ନିଜେ ସ୍ୱରୋଜଗାର କରାଇବା ଏବଂ ନିଯୁକ୍ତି ଦେବାର ଇଏ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ କରାହେଉଛି, ଯିଏକି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଅନୁକୂଲ୍ୟରେ ଆମେ ମଧ୍ୟ ଆମର ଜିଲ୍ଲା ତରଫରୁ ଆମେ ମଧ୍ୟ ପ୍ରତି ବ୍ଲକରେ ଏଇଟା କରାହେଉଛି। ଏଭଳି ଯୋଜନା ଆଗାମୀ ଏଇଟା ଲାଷ୍ଟ ଏ ବର୍ଷର ଲାଷ୍ଟ ହେବ ଡିସେମ୍ବର ସୁଦ୍ଧା, ତେଣୁ ଆମେ ପ୍ରତି ବ୍ଲକରେ ଆଗକୁ ଦୁଇଥର ତିନିଥର ଲେଖା କରି ଆମେ କିଭଳି ସରାଇବା ଚେଷ୍ଟା କରୁଛୁ, କିଭଳି ବେକାରୀ ଦୂର କରିବା ଏବଂ ନିଯୁକ୍ତି ଅଧିକ କେମିତି ଦିଆଯିବ, ଦକ୍ଷତାରେ ସେମିତି କିଭଳି ବିକାଶ ହେବ ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଏହା ମଧ୍ୟ ଆମେ ଭୋଗରାଇର ଆଜି ମଧ୍ୟ କରାଯାଇଛି, ଦୀର୍ଘ ଦିନରେ ଆମର 12 ବ୍ଲକର ଅନ୍ୟାନ୍ୟ ବ୍ଲକ ମଧ୍ୟ କାର୍ଯ୍ୟକ୍ରମ ସରିଛି, ଏଇଟା ମଧ୍ୟ ଲାଷ୍ଟ ଏଇଟା ଆମର ଆଜି ଲାଷ୍ଟ। ଆହୁରି ମଧ୍ୟ ଆମେ ନେବୁ, କାହିଁକିନା ଏ ବର୍ଷ ଏ ଯୋଜନା ଏଇଟା ଲାଷ୍ଟ, ଏ ବର୍ଷ ଲାଷ୍ଟ, ଏଇ ବର୍ଷଟା ଲାଷ୍ଟ, ତାପରେ ନୂଆ ଯୋଜନା ପୁଣି ବାହାର କରିବେ, କାହିଁକିନା DDYK ଏଇଟା ହେଉଛି ଲାଷ୍ଟ ଯୋଜନା। ତେଣୁ ଏ ବିଷୟରେ ଅଧିକରୁ ଅଧିକ କିଭଳି ଆମର ନେଇପାରିବା ହିତାଧିକାରୀ, ଆମର ଯେଉଁ ଗରିବ ଯେଉଁ ପିଲାମାନେ କହିଲେ ଆଜି ଯେଉଁ ଅନୁଭୂତି ଯେଉଁ 4 ଦେଲେ, ସେଇଭଳିଆ ଆମେ ତା'ର ଅଧିକ ପ୍ରସାର ଏବଂ ପ୍ରଚାର କେମିତି ଆମର ଯେଉଁ BPLF ବା GPLF ମାଧ୍ୟମରେ କରାଯାଉଛି, ଯେଉଁ BPM ଆମର ନେଇଛନ୍ତି ଏବଂ ଆମର DPM ଏବଂ ଡେପୁଟି CO ତା ଦକ୍ଷତାରେ ସହ କାର୍ଯ୍ୟକ୍ରମ କରୁଛନ୍ତି ପ୍ରତ୍ୟେକଟି ବ୍ଲକକୁ ଏବଂ ପ୍ରତ୍ୟେକଟି GPରେ ଆମେ କିଭଳିଆ ମହିଳା ସଶସ୍ତ୍ରୀକରଣ କରିବା, ମିଶନ ଶକ୍ତିକୁ କେମିତି ସଶକ୍ତ କରାଯିବ, ତା ମଧ୍ୟ ଆମେ ଆଙ୍କରି ମାଧ୍ୟମରେ ଏଇ ମହିଳା ମିଶନ ଶକ୍ତି ମାଧ୍ୟମରେ ଆମେ ଏଇ ପିଲାମାନଙ୍କୁ ଆମେ ପାଇପାରୁଛୁ, ଯାହାକି ଚୟନ ମଧ୍ୟ କରୁଛୁ। ସେମାନେ ଆଜି ଯେଉଁ ଆୟୋଜନ କରାଯାଇଛି ସେମାନଙ୍କର ଅବଦାନ, କାରଣ ସେ ଯେଉଁ ଆମେ ତୃଣମୂଳ ସ୍ତରରୁ ଆମର ଯେଉଁ ସୋର୍ସ ଅଛନ୍ତି, ଯେଉଁ GPLF ଅଛି, CPL ବା CRP କିମ୍ବା MBK ଏବଂ ଅଦରୱାଇଜ ଯାହା GPLF ସହ ଅଛନ୍ତି, ତେଣୁ ସେମାନେ ସମସ୍ତେ ଲାଗିକି ସବୁ ଆମ ଜିଲ୍ଲାର ପ୍ରତ୍ୟେକଟି GPLF MBK ଏବଂ CRP ସବୁ ଲାଗିକି ଆକୁ କେମିତି ଅଧିକରୁ ଅଧିକ ସଫଳତା ପାଇପାରିବେ ସେଥିପାଇଁ ଚେଷ୍ଟା ରହିଛି, ଆମର ମଧ୍ୟ ସହଯୋଗ ତାଙ୍କ ପାଖରେ ରହିଛି। ନିଶ୍ଚୟ ଆମେ ଆଗାମୀ ଦିନରେ ସକ୍ସେସ୍ କରିବୁ, ବାଲେଶ୍ୱର 1 ଓଡ଼ିଶାରେ ରହିଛି ଏବଂ ରହିବ ଆଗାମୀ 3 ମଧ୍ୟରେ। ଆଗାମୀ ଦେଖିବେ, ଆମର 3 ଆମେ ପାଇଛୁ, ରାଜ୍ୟ ସରକାର ପାଇଛନ୍ତି, ଆମର DDYKର ଯେଉଁ ମାନେ ଜାତୀୟ ପୁରସ୍କାର ଆମେ ନେଇଛୁ ଆମ ରାଜ୍ୟ, ଆମେ ମଧ୍ୟ ଏ ବର୍ଷ ନିଶ୍ଚୟ ଚେଷ୍ଟା କରିବୁ ନେବା ପାଇଁ। ଆଜି ବାଲେଶ୍ୱରର ଭୋଗରାଇ ବ୍ଲକର ଆଜି ଥିଲା ନିଯୁକ୍ତି ମେଳା, ବ୍ଲକ ସ୍ତରୀୟ ନିଯୁକ୍ତି ମେଳା। ଏଠି ପ୍ରାୟ 250 ପାଖାପାଖି ପିଲା ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ୍ କରିସାରିଲେଣି, ଏବଂ ତାଙ୍କର ଯେଉଁ PI ବନ୍ଧୁମାନେ ଆସିଛନ୍ତି, ତାଙ୍କ ଯେଉଁ ଟ୍ରେନିଂ ଦେବା ପାଇଁ ଯେଉଁମାନେ ଦେଉଛନ୍ତି ସେ ଅନୁଷ୍ଠାନମାନେ ଆସିଛନ୍ତି, ତାଙ୍କ ସହିତ ବର୍ତ୍ତମାନ ଟ୍ୟାଗିଂ ଚାଲିଛି। ଆଉ ଅଳ୍ପ ସମୟ ପରେ ସରିଗଲେ ଗୋଟେ ଏକ୍ଜାକ୍ଟ ଫିଗର୍ ମିଳିଯିବ। ଆମେ ଭାବୁଛୁ 200+ ପିଲା ନିଶ୍ଚିତ ଭାବରେ ଯିବେ। ତାଙ୍କର କ୍ୱାଲିଫିକେସନ୍ ନେଇକରି ବିଭିନ୍ନ ଟ୍ରେଡ୍ ଅଛି, ବିଭିନ୍ନ ପ୍ରକାର ଟ୍ରେଡ୍ ଅଛି, ତାଙ୍କର କ୍ୱାଲିଫିକେସନ୍କୁ ନେଇକି ସେମାନେ ତାଙ୍କର ଟ୍ରେଡ୍ ସିଲେକ୍ସନ୍ କରିବେ ତାଙ୍କ, ସେଥିପାଇଁ କି ବାରମ୍ବାର ତାଙ୍କୁ ବୁଝାଯାଇଛି। ଆମେ ଆ ପୂର୍ବରୁ ଏଇ କ୍ୟାମ୍ପକୁ ଆସିବା ପୂର୍ବରୁ ପ୍ରତି ପଞ୍ଚାୟତର ଗୋଟେ ପ୍ରି କାଉନ୍ସିଲିଂ କ୍ୟାମ୍ପ କରାଯାଇଛି, ସେଠି ପିଲାମାନଙ୍କୁ ଭଲ ଭାବରେ ବୁଝାଇ ଦିଆଯାଇଛି କେଉଁ ଟ୍ରେଡ୍ରେ କେଉଁଠି ନିଯୁକ୍ତି ଅଛି, କେତେ ସାଲାରୀ ଅଛି, ତା ପାଇଁ କ୍ୱାଲିଫିକେସନ୍ କ'ଣ, ଏସବୁ କୁହାହେଇଛି। ସେଠି ଆମର ଯେଉଁ ହଷ୍ଟେଲରେ ଯାଇକରି ଟ୍ରେନିଂ ନେବେ, ସେଠି ଆମର ଯେମିତି ୱାର୍ଡେନ୍, ଲେଡ଼ି ୱାର୍ଡେନ୍ ରହିଛନ୍ତି, ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଟ୍ରେନର୍ମାନଙ୍କୁ ମେଣ୍ଟର୍ କରାଯାଇଛି, ପ୍ରତି କ୍ଲାସ୍ ସହିତ ତାଙ୍କୁ ମେଣ୍ଟର୍ କରାଯାଇଛି। ଯେମିତି ଗୋଟେ ଜଣେ ଗାର୍ଡ଼ିଆନ୍ କହୁଥିଲେ, ଟ୍ରେନର୍ମାନେ ମଧ୍ୟ ଗାର୍ଡ଼ିଆନ୍ଙ୍କ ସହିତ ଟଚ୍ରେ ଥାଆନ୍ତି, ତାଙ୍କର ଯଦି କିଛି ସୁବିଧା ଅସୁବିଧା ହେଲା କ'ଣ ଭଲ ମନ୍ଦ ଏଭ୍ରିଥିଙ୍ଗ ତାଙ୍କ ସହିତ ଯୋଗାଯୋଗରେ ଥାଆନ୍ତି। ଏବଂ ଜିଲ୍ଲା ଅଧିକାରୀ, ବ୍ଲକ ଅଧିକାରୀ ଏବଂ ଯେମିତି ସଭାପତି ମହୋଦୟ କହୁଥିଲେ, ଯେ ତୃଣମୂଳ ସ୍ତରରୁ ଆମର ଯେଉଁ CRP ଆଉ MBK ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ଯୋଗାଯୋଗରେ ଥାଆନ୍ତି, ଯଦି କିଛି ଅସୁବିଧା ହେଲା ଇମିଡ଼ିଏଟଲି ଆମକୁ ଖବର ଆସିଲେ ଆମେ ତା'ପରେ ବିହିତ କାର୍ଯ୍ୟ। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ ଆଉ ସଂଘର୍ଷ।